ସ୍ୱାସ୍ଥ୍ୟ ବିଭାଗ କେମିତି ପ୍ରସ୍ତୁତି ରହିଛି ବର୍ତ୍ତମାନ ଏଇ ଯୋଉ ବାତ୍ୟା ଆସୁଛି ୟା ପାଇଁ କେମିତି କଣ ପ୍ରସ୍ତୁତି? ଦେଖନ୍ତୁ ଏଇଟା ଗୋଟେ ତ ବଡ ବ୍ୟାପକ ପ୍ରସ୍ତୁତି ଏଇ ଯୋଉ ସାଇକ୍ଲୋନ ପାଇଁ ଆଣ୍ଟିସିପେଟେଡ ସାଇକ୍ଲୋନ ପାଇଁ ଆମେ ପ୍ରସ୍ତୁତି ଅଛୁ ଏବଂ ସ୍ୱାସ୍ଥ୍ୟ ବିଭାଗ ଏଥିରେ ଆମର ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ସବୁ ଯୋଉ ସିଡିଏମଓ ଯୋଉ ଜିଲ୍ଲା ଏଫେକ୍ଟେଡ ଜିଲ୍ଲାର ସମସ୍ତ ଡକ୍ଟର ମାନଙ୍କୁ ମଧ୍ୟ ଆଲର୍ଟ କରାହେଇଛି, ସେମାନେ ପ୍ରସ୍ତୁତ ରହିବେ। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଯୋଉ ପ୍ରସ୍ତୁତି ବୈଠକ କରିଥିଲେ ତା ଆଧାରରେ ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଏବଂ ବାତ୍ୟା ଆଫେକ୍ଟେଡ ଏରିଆରେ ଏଇ ଯୋଉ ସ୍ନେକ୍ ଭେନମ ଆର ପଇଟା ରହିବ ଏବଂ ବାତ୍ୟା ପରେ ପରେ ଯୋଉ ଏଫେକ୍ଟ ହେବ ଏମର୍ଜେନ୍ସି ରେ ସମସ୍ତେ ରହିବେ ଏବଂ ଇଲେକ୍ଟ୍ରିସିଟି ବାହାଲ କରିବା ମଧ୍ୟ ସବୁ ହସ୍ପିଟାଲରେ ଯେମିତି ରହିବ ତା ପାଇଁ ବି ମଧ୍ୟ କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ତା ସହିତ ମେଡିସିନ ମହଜୁଦ ରହିବ, ଡକ୍ଟର ପ୍ରିପେୟାର୍ଡ ହେଇକି ରହିବେ ଏବଂ ଆମେ ପ୍ରସ୍ତୁତ ଅଛୁ ଯେକୌଣସି ପ୍ରକାର ଯଦି ଇସ୍ୟୁକୁ ଆମେ କେମିତି ଟେକଲ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ବିଶେଷ କରି ଯୋଉ ସବୁ ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି ସେସବୁ ଜାଗାକୁ ବରିଷ୍ଠ ଅଧିକାରୀ ମାନଙ୍କୁ ପଠାଯିବାର ସମ୍ଭାବନା ରହିଛି? ନିଶ୍ଚିତ ଭାବରେ ବରିଷ୍ଠ ଅଧିକାରୀ ମାନଙ୍କୁ ଆଲର୍ଟ କରାହେଇଛି ଏବଂ ଆବଶ୍ୟକ ସ୍ଥଳେ ସମସ୍ତେ ଏଇ ଯୋଉ ପ୍ରାଇମେରୀ ହେଲ୍ଥ ଟ୍ରିଟମେଣ୍ଟକୁ କେମିତି କରାଯାଇ ପାରିବ ତା ପାଇଁ ମଧ୍ୟ ଆମର ବ୍ୟାପକ ପ୍ରସ୍ତୁତି ସରିଛି ଏବଂ ମୁଁ ନିଜେ ମଧ୍ୟ ପର୍ସନାଲି ସବୁ ଜିନିଷକୁ ମନିଟରିଂ କରୁଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।